କୋଶଳା ଶାଗର ଚଡଚଡ କରିବେ, ସେଥିପାଇଁ ଶାଗ କାଟିଦେଇଛି, ତା ଡେମ୍ପ ଗୁଡ଼ା ଟିକେ ଗାଳି ସାଙ୍ଗରେ କାଟିଦେଇଛି, ସିଝିଉନି, ଶାଗ ପତ୍ର କାଟିକି ପକେଇବେ। ଏଇଟା ତା ମସଲା ପାଇଁ ଗିନା ପେଷଣ ହେବ, ତ ସେଥିପାଇଁ ମୁଁ ଅଳ୍ପ ଦୁଇଟା ସୋରିଷ, ଜିରା ଆଉ କଖାରୁ ମଞ୍ଜି ଆଉ ହେଉଛି କି ବାଦାମ ଛଡ଼େଇଛି ଆଉ ଟମାଟୋ ତାକୁ ବାଟିବି। ହେଲା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ତେଲ ଦେଲି, ତେଲ ପରେ ଶୁଖିଲା ଲଙ୍କା ଫୁଟଣଟିଏ ଦେଇଦେଲି, ତାପରେ ଆଳୁ ସାରୁ ଟିକେ ବେକୁନ୍ ତାକୁ ଦେଇଛି, ତାପରେ ଟିକେ ଶାଗ ଦେଇଛି ତାକୁ ପକେଇଦେଲି, ଏବେ ସଙ୍କୁଳି ଦେଇଛି, ଲୁଣ ହଳଦୀ ଦେଇ ଢାଙ୍କି ଦେବା, ଲୁଣ ହଳଦୀ ଦେଇଦେଲି ଆଉ ଗୋଳେଇଦେଲି, ସେଟାକୁ ଢାଙ୍କି ଦେବା। ତ ହେଇଗଲା, ଯେଉଁ ମସଲା ବାଟି ରଖିଥିଲି ତାକୁ ଦେଇଦେଲି, ସେଟା ଗୋଳେଇ ଦେବା, ତାକୁ ସନ୍ତୁଳି ଦେବା, ଦେଇକି ଅଳ୍ପ ଟିକେ ଜଳ ଦେଇକି ଢାଙ୍କି ଦେବା। ହେଲା, ତାପରେ ହେଇଯିବ ଆଉ ଶାଗ ପତ୍ର ପଡ଼ିବ ଆଉ। ଦେଖନ୍ତୁ ଏବେ ଆଳୁ ସିଝିଗଲା, ପତ୍ର କାଟିକି ରଖିଛି, ତାକୁ ପକେଇଦେବା, ଏତେ ଗୋଳେଇ ଦେବା, ତାକୁ ହେଇଯିବ ଆଉ, ଢାଙ୍କିଦେବା। ଏପଟେ ଭାତ ବସିଛି ଆଉ ଭାତ। ଦେଖନ୍ତୁ ଏବେ ମୋର ଶାଗ ଚଚଡ଼ି ରେଡ଼ି ହେଲା। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିଲା ମୋ ରେସିପିଟି, ଶାଗ ଚଚଡ଼ି ରେସିପିଟି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବାଏ ବାଏ।